যে বিশৃঙ্খলা করব সে মু হয়ে দিলীপ বাবু হুম এলসা ম্যাডাম হুম দেব বাবু হুম যে হুম তাঁপরে আকশন নেওয়া উচিত আজ্ঞা চাশ পঞ্চাশ সুটিং হল্লা পরে সে কথা সে ন উঠেক ক্যাসেট রিলিজ দিন সে কথা উঠে মানে কিছু হয়নি তার সহ কম হইতব নকথা কৌ কৌছি প্রডুসর পয়েন্ট ভিউ সে যে জায়গাতে করা তার ঠিক নু অলগা জায়গা সি তার পার্সোনালিটি নিজে ডাকি থাকে খারাপ কলে দিলীপ বাবু যে ভিজুয়াল যে মার্কেটে বর্তমান বুলুচি দিলীপ বাবু যা কলে ভালো কলে কি কি কাই ঘর কু ন ডাকিলে সেই আপনার কৌন যে সি ঘর কু ডাকিয়া কথা যদি আপনার কৌছেন যে গোটে ছোট পিলা দিলীপ বাবু কৌছেন সি গোটে ছোট পিলা আপন যে কথাটা কৌছন্তি যদি সি মিসবিহেভ কলে আপনার তাকে পলাই আসিপার থাকে ঘরে ডাকি বসি কন হয়েছে বলে বুঝি পারে যদি আপনার পরিবার কৌছ মু যা দেখুতলি ভিজুয়াল আসলে মাইক ছাড়িয়ে কো রাজি নুও সে তো তার তা পাটু যা তা বাপার তা আর কমে দেই পার তা তা বাপার তা সে তো পুরা চলে তেমন সব চুপ কি আইছে যা বি রেকগনাইজ ডাইরেক্টর সাথে কাম করছু দিলীপ পণ্ডা কেউ যে জিরো ইয়েটা হচ্ছে মোটর গোটে কথা মুখ সেই ভাইরাল ভিডিওটা দেখি মতো এই কথাটা লাগিছিল সেকেন্ডরে আউ গোটে কথা মতো খারাপ লাগিলা যে দিলীপ পণ্ডাঙ্কর ব্যক্তিগত কথা দিলীপ পণ্ডাঙ্কর সে কা সাঙ্গে কোণ আছে তাঙ্ক মামু ঘরকু যাউছন তাঙ্ক মাউসী ঘর যাউছন তাঙ্ক মাউসী ঘর গাঁ সাঙ্গে যে কাহিঁকি কহিলা মু সেই কথাটা আপনমানক দ্বারা চাহুছি মু সেইটা আপনক দ্বারা চাহুছি যে তাটু বাইটা আপন মগান্তু যে এমতি জনে নির্দেশক জ্যোতি দাস কোশ্চেন গলে যে আঙ্কর গোটে ব্যক্তিগত সম্পর্ক কা হবে হ্যাঁ না না কহিলে বি জন গোটে মিডিয়া আগে মুপারি আপনার ব্যক্তিগত কথা মু এবে কইপারি মিডিয়ারে সেটা আপনার গোটে প্রাইভেট কথা আপনার লাইফের গোটে প্রাইভেসি অছি সেমতি দিলীপ পণ্ডাকু কেমি সে কইলে দিলীপ পণ্ডাকর ব্যক্তিগত কা সাঙ্গে অছি সে পুনি আপন দেখি তো ইঙ্গিত করি এমতি এমতি করি কৌতলে নিহাতে দিয়া হবো এটা যেটা কি আমার যেটা কি আমার আজির সব ইয়ে করা হয়েকি আমি দেখি তাঙ্ক না দেবু আউ গোটে তিন রোটে কথা মর যে গোটে ডিরেক্টর চাইলে স্টোরি কোণ রাখবে কোণ নাই সেটা হচ্ছে গোটে ডিরেক্টর কথা বাকি মোর আউ কিছু কইব না দশ বর্ষ খরারে ক্লাব বাড়াইকি ডাইরেক্টর পাখে আসিষ্টান্ট করি তারপরে সে ডিরেক্টর হয়েছে আর তুমি আসব দুই পদ কথার গোটে ডাইরেক্টর ক্যারেক্টর তৈরি করব প্রেস সব সোশ্যাল মিডিয়ায় সে মদ্রণ করব যদি তোমার কিছু ডাইরেক্টর তোমার ক্ষতি করেছি তোমার ইজ্জত উপরে আঞ্চ আসি সিধা আইনর আশ্রয় নিও কিন্তু জনকর ক্যারিয়ার বরবাদ করব জনকর ক্যারেক্টর উপরে তুমি ছিটকা মারিব দিস ইজ নট গুড এবং আমার জন ভাই আম ভাইর যদি ভবিষ্যতর গোটে প্রবলেম আসুচি এই যে লোকের ইজ্জত পড়েলা ইয়ে ঠিক আছে জিতিব ফাইনালি দশ বর্ষ পরে হোক পাঁচ বর্ষ পরে সে ইজ্জত কি ফেরি হোক সো দ্যাট ইজ ওয়াই এই যে প্রথাটা বন্ধ হয়ে যাওয়া দরকার আমি যদি চুপ রহব আজ্ঞা গোটে ডাইরেক্টর গোটে ঘরের মুরবী সে আর্টিস্ট মানুষ আকট করে শাসন করে বুঝেই কি কাম আদায় করে তা মানে এই কথা রহব নি আজ অপরাজিতা মহান্তি আজ সব হিরো তো ডরেবে মিটু করতে সব ডরেবে তুমি কলিকাতা আসিগলে তুমি খালি ইয়ে করি সাথে চিলাইকি কালির ভিজুয়াল আপনার দেখ সি ওয়াজ আউট অফ কন্ট্রোল
ସିଏ ବି ଜାଣିନି ଯେ ଏ ଫିଲ୍ମଟା ହଉଛି ମୋର ଏ ଫିଲ୍ମ କାଲି ରିଲିଜ୍ ହବ। ବାହାରୁ ହିରୋଇନ୍ ସିଲେକ୍ସନ କରନ୍ତି କେମିତି ସିଲେକ୍ସନ କରନ୍ତି ଓଡ଼ିଶା ନାମ ଜାଣି ଦିଅନ୍ତୁ ତୁ ବାହାରୁ ହିରୋଇନ୍ କେମିତି ଆପଣ ସିଲେକ୍ସନ କରନ୍ତି? ଶୁଣନ୍ତୁ ମୁଁ ତ ବହୁତ କମ୍ ରେ ବାହାରୁ ହିରୋଇନ୍ ମୁଁ ଓଡ଼ିଶାରେ ବହୁତ ହିରୋଇନ୍ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଛି ସେମାନଙ୍କୁ ଡକାଯାଏ ତାଙ୍କୁ ସ୍କ୍ରିନ୍ ଟେଷ୍ଟ କରି ଡାଇଲଗ୍ ଦିଆଯାଏ ଫଟୋଗ୍ରାଫ ଦେଖାଯାଏ ହଁ ଆମ କ୍ୟାରେକ୍ଟର ମ୍ୟାଚ୍ କରୁଛି ନାହିଁ ଡାଇଲଗ୍ ଆମ କ୍ୟାରେକ୍ଟର ଅନୁସାରେ ଫିଟ୍ ଯାଉଛି କି ନାହିଁ ପଇସା ପତ୍ର ଛିଡ଼େ ସିଲେକ୍ସନ ହେଇକି ସେମାନେ କରନ୍ତି। ବହୁତ ଭଙ୍ଗି ଆର୍ଟିଷ୍ଟ ଅଛନ୍ତି ରଚନା ବାନାର୍ଜୀ ଲୋକ ତ ଭାବୁଥିଲେ କି ରଚନା ଓଡ଼ିଆ ଝିଅ ବି ତାଙ୍କର ଡର ଥିଲା ଯେ କାଳେ ମତେ ସିନେମାରୁ ବାହାର କରି ଦିଆଯିବ ହଇରାଣ ହଉଛି ଆଉ ଗୋଟେ ବଡ କଥା ହଉଛି ମୁଁ ଯେଉଁ ପ୍ରଶିକ୍ଷକ କରିଛନ୍ତି ସୁଶାନ୍ତ ପଣ୍ଡା ନିହାତି ପକ୍ଷରେ ମିଡିଆରେ ଯେଉଁ 42 days ଏ ଭାଇମାନେ କେହି ନଥିଲେ ବି ପ୍ରଶିକ୍ଷକ ଥିଲେ ସେଠି ସେ ନିହାତି ପାଇ ଦେବା କଥା ଚ୍ୟାନେଲକୁ ଯେ ଏଇସବୁ ମ୍ୟାଟର ତାଙ୍କ କାନ ତାଙ୍କ ବିନା କାନବେ ତ କିଛି ହେଉନଥିବ କାହିଁକିନା ପଇସାଟା ସିଏ ଖର୍ଚ୍ଚ କରୁଥିଲେ ବଟ୍ କିନ୍ତୁ ମୁଁ ଚାହୁଁଛି ତାଙ୍କର ବାଇଟ୍ସ ଆପଣ ବି ଚ୍ୟାନେଲ କରିଛନ୍ତି। ଫାଇନାଲ ସାର୍ ଫିଲ୍ମଟା ରିଲିଜ୍ ଶୀଘ୍ର କରିବେ ନା ଲେଟ୍ କରିବେ? ଭାଇ ଗୋଟେ ବଡ଼ କଥା ହେଉଛି ଫିଲ୍ମଟା ବନେଇବାଟା ସହଜ ରିଲିଜ୍ କରିବା କଷ୍ଟ ଅଛି ପ୍ରପର୍ ଟାଇମ୍ରେ ରିଲିଜ୍ କରିବାଟା ବଡ଼ କଥା। ଆଉ ଗୋଟେ କଥା ହେଉଛି ଆଜିକାଲି ଡେଟ୍ରେ ଆମ ସବୁ ଭାଇମାନେ ଫିଲ୍ମ ବନାଉଛନ୍ତି କିନ୍ତୁ ଗୋଟେ ପିକ୍ଚର୍ରେ 25 minutes ଗ୍ରାଫିକ୍ସ ବନେଇବାଟା ନିହାତି 2 months ଲାଗୁଛି ତେଣୁ ସୁଟିଂ କମ୍ପ୍ଲିଟ୍ ହେଲା 3 months 42 days ତାପରେ ଏବଂ ପୋଷ୍ଟ ପ୍ରଡକ୍ସନ୍ ଚାଲିଛି 2 ମାସରେ ପିକ୍ଚର୍ କରୁଛି। ନାଇଁ କିଛି କାରଣ ନଥିଲା ଯେହେତୁ ଆମ ସିଙ୍ଗର ମାନେ ସେତେବେଳେ କ'ଣ ଥିଲେ ସିଙ୍ଗର କେହି ନଥିଲେ ଆଭେଲେବୁଲ୍ ମାର୍କେଟ୍ରେ ନଥିଲେ ଆମ ଯେଉଁ ହିରୋଇନ୍ ତାଙ୍କର ଅଲଗା ପିକ୍ଚର୍ ଥିଲେ ସେ ତେଲୁଗୁ କି କ'ଣ ପିକ୍ଚର୍ କରୁଥିଲେ ତେଣୁ ଯେହେତୁ ସବୁ କଳାକାର ଇନଭଲ୍ଭ ଅଛନ୍ତି ଗୋଟେ ଫିଲ୍ମରେ ସମସ୍ତଙ୍କ ଉପସ୍ଥିତି ନିହାତି ଦରକାର ସେଥିପାଇଁ ଆମେ ପୋଷ୍ଟପୋନ୍ କରିଥିଲୁ ସେତେବେଳେ କ୍ୟାସେଟ୍ ରିଲିଜ୍ ତାଙ୍କୁ ବି ଅପେକ୍ଷା କରିଥିଲୁ ଯେ ସେ ହିରୋଇନ୍ ଯେହେତୁ ଗୋଟେ ମେଜର ଚରିତ୍ର ଅଛନ୍ତି ନିହାତି ସେ ରହିବା ଦରକାର। ଆଉ ସବୁଠୁ ବଡ଼ କଥା କହୁଛି ସେ ଯାହା କରିଛି ପିକ୍ଚର୍ରେ ବହୁତ କମ୍ ଅଭିନେତ୍ରୀ ସେଟା କରନ୍ତି ଖାଲି ସେଇ ଅଭିନେତ୍ରୀ କଥା ପର୍ଟିକୁଲାର ଆମେ କହିବାନି ଯିଏ ବି ହେଲେ ଆଜି ପର୍ଯ୍ୟନ୍ତ ଓଡ଼ିଶାର ନମ୍ବର ୱାନ୍ ହିରୋଇନ୍ ଯେଉଁମାନେ ଅଛନ୍ତି ସେମାନେ ଦିଲ୍ଲୀପ ଭାଇଙ୍କ ସହିତ କାମ କରିଛନ୍ତି ଜ୍ୟୋତି ଦାସ ସହିତ କାମ କରୁଛନ୍ତି ସଞ୍ଜୟ ସହିତ କରୁଛନ୍ତି ଆପୁ ସହିତ କରିଛନ୍ତି ଆଜି ପର୍ଯ୍ୟନ୍ତ କେହି ମେଣ୍ଟାଲି ଟର୍ଚର୍ ହେଲେ ନା ଆର ଏଇଟା ଫାର୍ଷ୍ଟ କି ସେକେଣ୍ଡ ମୁଭି ଆର ଗୋଟେ ମନ ଭିତରେ ଗୋଟେ କ'ଣ ଗୋଟେ ଚାଲିଛି ଯାହାଫଳରେ କି ଏଇ ହିରୋଇନ୍ ଏମିତିର ଗୋଟେ କଥାର ଦେଖୁଛି ଏବେ ମିଠୁ ଫିଠୁ ଇଏ ସବୁ ଚାଲିଛି ଆଉ ଏ କଥାଟାକୁ ନିହାତି ମାନେ ତର୍ଜମା କରିବା ଦରକାର ଆଉ ଆମ ଡିରେକ୍ସନ୍ ଡିପାର୍ଟମେଣ୍ଟ ଯେତେ ଆମର ଇଏ ଅଛନ୍ତି ଆକୁ ଆମେ ବସିକିନି ଫାଇନାଲ୍ କରି ଯଦି ହେବ ଆମେ ତାକୁ ନେକ୍ସଟ ପିକ୍ଚରରୁ ମାନେ ବୟକଟ୍ କରିବୁ ଓଡ଼ିଶାରେ। ମୋତେ 3 କଥା ହିଁ ଖରାପ ଲାଗିଛି ଯେ ଓଡ଼ିଶାର ନିର୍ଦ୍ଦେଶକ ଜିରୋ ବୋଲି ସେ କାହିଁ କହିଲେ ତାଙ୍କ ଭିତରେ ଦିଲ୍ଲୀପ ପଣ୍ଡା ଅଛନ୍ତି ତାଙ୍କ ଭିତରେ ଆପଣ ଅଛନ୍ତି ଆମେ ଅଛୁ ସମସ୍ତେ ଅଛନ୍ତି ଯଦି ସିଏ ଆମ ନାଁରେ କାଲି ଦିଲ୍ଲୀପ ପଣ୍ଡା ନାଁରେ କହୁଛି ଆଉ ଜଣେ ନିର୍ଦ୍ଦେଶକଙ୍କ ସାଙ୍ଗରେ କାମ କଲେ ସିଏ ତାଙ୍କୁ କହିବ କାଲି ଗୋଟେ ଚ୍ୟାନେଲ ମିଡ଼ିଆ ଫିଲ୍ମ କାଲି କରିବେ ସିଏ ତାଙ୍କର ସିଓ ଯିଏ ଥିବେ ସିଏ ତାଙ୍କ ନାଁରେ କହିବ ରିପୋର୍ଟର ଭାଇମାନଙ୍କ ନାଁରେ କହିବ ଯେ ସିଏ ବି ଭାଇ କହିଲେ ଯେ ଏମିତି ଏମିତି କଥା ଆଗକୁ ବଢ଼ି ଚାଲେ ଆହୁରି ବହୁତ ବଢ଼ିବ ସେଥିପାଇଁ ଆମକୁ ପ୍ରପର୍ କଥାଟା ଜାଣିବା ଦରକାର ଏଥିରେ ଡିରେକ୍ଟର ଭୁଲ ଅଛି କି ନାୟିକାଙ୍କର ଭୁଲ ଅଛି ମୁଁ କହୁନି ଡିରେକ୍ଟର ଭୁଲ ନଥିବ କି ନାୟିକାର ଭୁଲ ନଥିବ ଦୁଇ ଜଣ କଥାଟାକୁ ଦେଖାଯାଉ। ଆଉ ମୋତେ 3 କଥା ହିଁ ମୁଁ ମାନେ କ୍ୱେଶ୍ଚନ୍ ହିଁ ମୋର ଯେ ଆପଣମାନଙ୍କ ଦ୍ୱାରା ମୁଁ ତା ପାଖକୁ ପଠାଉଛି ଏଲ୍ସା ପାଖକୁ ସେ ମେସେଜ୍ଟା ଯେ ଏଲ୍ସାର କେମିତି ଇଏ ହେଲା ଗୋଟେ ନିର୍ଦ୍ଦେଶକକୁ ଜିରୋ ବୋଲି କହିବ ଯଦି ସେ ଜିରୋ ଦେନ୍ ତୁମେ କେମିତି ଆସ ତା ଅଣ୍ଡରରେ କାମ କରିବାକୁ ଯଦି ଓଡ଼ିଶାର କେହି ଡିରେକ୍ଟର ଜାଣିନାହାନ୍ତି କାମ ତମେ ତମ କଲିକତା ଛାଡ଼ି କାହିଁ ଏଠିକି ଆସୁଛ ଇଏ ଗୋଟେ ପଏଣ୍ଟ। ଆଉ ଗୋଟେ ସେକେଣ୍ଡରେ ମୋର ଗୋଟେ କଥା ହେଲା ଦିଲ୍ଲୀପ ପଣ୍ଡାଙ୍କର ବ୍ୟକ୍ତିଗତ ଜୀବନ କ'ଣ ବି ହଉ ତାଙ୍କର ଗାର୍ଲଫ୍ରେଣ୍ଡ ତ ଅଛନ୍ତି କିଏ କି କିଏ କ'ଣ କାହା ସାଙ୍ଗରେ ସେଇଟା ମୁଁ ଟିଭି ମିଡ଼ିଆରେ କହିବାଟା ମୋ ପାଇଁ କ'ଣ ଠିକ୍ ହେବ ଯେ ଦିଲ୍ଲୀପ ପଣ୍ଡା କେମିତି ତାଙ୍କ ଗାର୍ଲଫ୍ରେଣ୍ଡ ସହିତ ବସୁଥିଲେ ଇଏ କରୁଥିଲେ ତାଙ୍କ ବ୍ୟକ୍ତିଗତ କଥା ସେଇଟା ସିଏ ଯେମିତି ଚାହିଁବେ ଇଏ କରିବେ ଆପଣ ଆସୁଛନ୍ତି ମୁଁ ଆପଣ ମୋତେ କ୍ୱେଶ୍ଚନ୍ କରୁଛନ୍ତି ମୁଁ ଆପଣଙ୍କୁ ରିପ୍ଲାଏ ଦେଉଛି ମୁଁ ଆପଣଙ୍କୁ ଏଇନେ କ୍ୱେଶ୍ଚନ୍ କରିପାରିବେ ଆପଣ ବାଟରେ ଆସିବା ଭିତରେ ଆପଣ ଗାର୍ଲଫ୍ରେଣ୍ଡ ଫୋନ୍ କଲା କି ନାହିଁ ଇଏ ଗୋଟେ କଥା। ଥାର୍ଡ଼ରେ ଡିରେକ୍ଟର ଗୋଟେ ଫିଲ୍ମ ଫାଇନାଲ୍ କଲାବେଳେ
ସେ କୌଣସି ଗୀତ ବି ଚାହିଁଲେ ଆଡ଼୍ କରିପାରିବ, ସେମ୍ ଆର୍ଟିଷ୍ଟକି ନେଇକି କୌଣସି ଗୀତ ଚାହିଁଲେ ବି କାଟିପାରିବ, କାହିଁକି ନା ଏଇଟା ହେଉଛି ଡିରେକ୍ଟୋରିଆଲ୍ ମିଡ଼ିଆ। ବାକି ଆପଣମାନଙ୍କ ଦ୍ୱାରା ମୁଁ ଏଲ୍ସା ପାଖକୁ ଏ ମେସେଜ୍ଟି ଦେଉଛି, ଏ ତିନିଟା କଥାରେ ହିଁ ମୋ ଜାଣିବାରେ ଏଲ୍ସାର ଭୁଲ, ଆଉ ଆମେ ଯଦି ଏ କଥାର ଯାହା ସବୁ ଇଏ ଅଛି ଆମେ ତାହେଲେ ଏଫ୍ଆଇଆର୍ଟା ଦେବାକୁ ପଡ଼ିବ, ଯେହେତୁ ତାଙ୍କର ମାନହାନି ବି ହେଇଛି। କାରଣ ସିଏ ଯେତେ ଜୋର ଆଗ୍ରେସିଭ୍ ହେଇକି, ଆପଣମାନେ ଦେଖନ୍ତୁ ଦିଲ୍ଲୀପ ବାବୁ ସିଏ ଜଣେ ସିନିୟର ଡାଇରେକ୍ଟର, ସେ ତ ଯାହା ହେଲେ ବି ଟିକେ ରହିବେ, କିନ୍ତୁ ଇଏ ପିଲାର ଫାର୍ଷ୍ଟ କି ସେକେଣ୍ଡ ମୁଭି, ଇଏ ମାନେ ସାହସ କରୁଛି ତ ଜିରୋ ଡାଇରେକ୍ଟର। ଦିଲ୍ଲୀପ ପଣ୍ଡା ଓଡ଼ିଶାର ଜଣେ 20 ଫିଲ୍ମ କରୁଛନ୍ତି, ତମେ ତମେ ଗୋଟେ ନ୍ୟୁ କମର ଆର୍ଟିଷ୍ଟ, ତମେ ଗୋଟେ ଡାଇରେକ୍ଟର କେମିତି କହିବ? ସେ ସେମିତି ବି ନୁହଁ, ଆଉ ତାଙ୍କ ନାଁରେ ତମେ ଆପରେ ମିଠୁ ଦେବ ସିଠୁ ଦେବ ବହୁତ କଥା ଦେବ। ମୁଁ ସିଏ ତାଙ୍କ ଭିଡ଼ିଓ ଗୋଟେ ଦେଖିଲି, ସିଏ ସେଥିରେ କହିଛନ୍ତି ଯେ ମୁଁ ମେଣ୍ଟାଲି ଟର୍ଚର ହେଉଛି। ମେଣ୍ଟାଲି ଟର୍ଚର ମାନେ କ'ଣ? ଆର୍ଟିଷ୍ଟ ମୁଁ ଡାକିଲି, ମୁଁ ଆଜ୍ଞା ଗୋଟେ ହିରୋଇନ୍କି ଡାକିଲି, ମୋ ଯେତେ ସେ ତ କରିଛନ୍ତି ସମସ୍ତଙ୍କ ସାର୍, ଓଡ଼ିଶା ନମ୍ବର ୱାନ୍ ହିରୋଇନ୍ ଯିଏ, ସେ ସମସ୍ତଙ୍କ ସହିତ ସେ କରିଛନ୍ତି କାମ। ସେ ତାଙ୍କୁ ଡାକିଲେ 5 ବେଳେ କଲ୍ ଟାଇମ୍ ଅଛି, ସେ କ'ଣ 9 ଯାଏଁ ବସିବେନି? ଆପଣ ତ ଜାଣିଛନ୍ତି ମିଡ଼ିଆ ଲାଇନ୍ର ଲୋକ, ଆପଣ ଜାଣିଛନ୍ତି ସୁଟିଂର ଟାଇମିଂ କ'ଣ ରୁହେ, କିନ୍ତୁ ଆର କୋଶ୍ଚିନ୍ କଲେ ଆ ପାଇଁ କିଛି ରିପ୍ଲାଏ ହିଁ ନାହିଁ। ଇଟ୍ ଇଜ୍ ଭେରି ମଚ୍ ହାର୍ଟ ବିଟିଂ, ବିକଜ୍ ଏକ ଡାଇରେକ୍ଟର ଇଜ୍ ଦ ସୋଲ୍ ଅଫ୍ ଅ ଫିଲ୍ମ। ଏକ ଡାଇରେକ୍ଟର ଜାଣିଛି କେମିତି ଗୋଟେ ଷ୍ଟୋରୀ କାହାଣୀକୁ ଆଗେ ନେଇକି ଯିବା ପାଇଁ, କେମିତି ମନୋରଞ୍ଜନ କରିବା ପାଇଁ, ଅର୍ ଗୋଟେ କ୍ୟାରେକ୍ଟରକୁ କେମିତି କ୍ରିଏଟ୍ କରିବା ପାଇଁ। ଅର୍ ଲାଇକ୍ ଜ୍ୟୋତି ଦାସ ସେଡ୍, ଗୋଟେ ଡାଇରେକ୍ଟରକୁ ତୁମେ ଜିରୋ କହିପାରିବି, ଇଟ୍ସ ବହୁତ ବଡ଼ ବଡ଼ ଭୁଲ୍ ହେ ତାର। ତ ସି ହାଜ୍ ଟୁ ଅପୋଲୋଜାଇଜ୍ ଟୁ ଦିଲୀପ ଜି, ବିକଜ୍ ମୁଁ ବି ଦିଲୀପ ସାର୍ ସାଙ୍ଗରେ ମୁଁ ରିଲେସନ୍ 10 ବି ଦେମ୍, ମୁଁ ବି କାମ କରୁଛି ସାର୍ ଭାଇ ସାଙ୍ଗରେ, ଭେରି କୁଲ୍ ଆଣ୍ଡ ଡାଉନ୍ ଅଫ୍ ଟୁ ପର୍ସନ୍। ତ ଇଏ ଲୋକ ମେଣ୍ଟାଲ ଟର୍ଚର ହେଲେ ୱାଇସି କେମ୍ ଫର୍ ଦ ଅଡ଼ିଓ ରିଲିଜ୍, 42 ଡେଜ୍ ମେଣ୍ଟାଲ ଟର୍ଚର ହେଇଥାନ୍ତା, ୱାଇସି କମ୍ ଟୁ ଦ ଅଡ଼ିଓ ରିଲିଜ୍। ତ ଅଡ଼ିଓ ରିଲିଜ୍ ଆସିଛି, ତା ସମସ୍ତ ସାଙ୍ଗରେ କଥା ହେଇଛି, ତାପରେ ଲାଇକ୍ ଅ ରୁଡ୍ ବିହେଭିଂ, ଦ୍ୟାଟ୍ ବିହେଭିଂ ଇଜ୍ ଭେରି ମଚ୍ ରଙ୍ଗ, ବିଙ୍ଗ୍ ଏ ଜିଓ, ବିଙ୍ଗ୍ ଏ ଗର୍ଲ, ୟୁ ଶୁଡ୍ ବି ଡାଉନ୍ ଟୁ ଅର୍ଥ। ଓ ମେରେ କୋ ବହୁତ ଆଚ୍ଛା ନାଇଁ ଲାଗା, ତ ଆଇ ୱିଶ୍ ଦ୍ୟାଟ୍ ଦିସ୍ ଶୁଡ୍ ବି କମ୍ ଟୁ ଆନ୍ ଏଣ୍ଡ, ଡାଉନ୍ ଟୁ ଅର୍ଥ ଇନ୍ ଦ ସେନ୍ସ ନଟ୍ ରୁଡ୍ ଲାଇକ୍ ଦିସ୍, ଇନ୍ ବିଙ୍ଗ୍ ହ୍ୟୁମନ୍ ବିଙ୍ଗ୍, ବିଙ୍ଗ୍ ଏ ହ୍ୟୁମନ୍ ବିଙ୍ଗ୍, ଓକେ, ବିଙ୍ଗ୍ ଆକ୍ଟର୍ସ, ବିକଜ୍ ଦିସ୍ ଏକ ଫିଲ୍ମ ଇଣ୍ଡଷ୍ଟ୍ରି ଇଜ୍ ଲାଇକ୍ ଏ ଫ୍ୟାମିଲି। 100% ସେ ଏବେ ଯାଏ ରିଅଲାଇଜେସନ୍ କରିନାହାନ୍ତି, ସେଇଟା ତାଙ୍କର ବହୁତ ବଡ଼ ଭୁଲ, ରିଅଲାଇଜ୍ କରିବା କଥା। ନାଇଁ, ଘଟଣାଟା ଯାହା ହେଇଛି, ମୁଁ ଯେତିକି ଜାଣିଛି ଘଟଣା, ଯାହା ବି ଯାହା ୟୁଟ୍ୟୁବ୍ରେ ହେଇଛି ମୁଁ ତାକୁ ଦେଖିଛି ଯାହା, ତ ଏମିତି ଗୋଟେ ଘଟଣା ହେବା ଉଚିତ ନୁହଁ ମୋ ମତରେ। ଯଦି ସେ ଜଣେ ଆର୍ଟିଷ୍ଟ ଗୋଟେ ୟୁନିଟ୍ରେ ସେ କହୁଛନ୍ତି ମେଣ୍ଟାଲ ଟର୍ଚର ହେଇଛନ୍ତି, ତ ଡାଇରେକ୍ଟର ମେଣ୍ଟାଲ ଟର୍ଚର କରିବ କାହିଁକି? 40-45 ସୁଟିଂ ହେଲା ପରେ ବି ସେ କଥାରେ ସେ ନ ଉଠେଇକି କ୍ୟାସେଟ୍ ରିଲିଜ୍ ଦିନ ସେ କଥା ଉଠେଇବା ମାନେ କ'ଣ? ତ କ୍ୟାସେଟ୍ ରିଲିଜ୍ ପୂର୍ବରୁ ତ ସେଠି ଠିକ୍ ଥିଲେ, ବୋଧେ ପୂର୍ବରୁ ତ ଠିକ୍ ଥିଲେ, କିଛି ନଥିଲା, ହଠାତ୍ ସେଠି ଇରିଟେଟ୍ ହେଇକି କେମିତି କହିବାଟା ଠିକ୍ କଥା କି? ଯଦି ତାଙ୍କର କିଛି ମେଣ୍ଟାଲ ଟର୍ଚର ହେଇଥିଲା, କ'ଣ ହେଇଥିଲା, ସେ ଆଗରୁ କହିପାରିଥାନ୍ତି। ମୁଁ ଯାହା ବୁଝିଛି ସେତିକି ବୁଝିଛି, ଯେ ସେ ମେଣ୍ଟାଲ ଟର୍ଚର ହେଇଥିଲେ ସେ ଆଗକୁ କହିପାରିଥାନ୍ତି। ଯିଏ ବିଶୃଙ୍ଖଳା କରିବ, ମୁଁ କହିଲି ପରା ଆପଣମାନେ ବିଚାର କହ, ଯିଏ ବିଶୃଙ୍ଖଳା କରିବ, ସେ ମୁଁ ହୁଏ ଦିଲୀପ ବାବୁ ହୁଅନ୍ତୁ, ଏଲ୍ସା ମ୍ୟାଡ଼ାମ୍ ହୁଅନ୍ତୁ, ଦେବବାବୁ ହୁଅନ୍ତୁ, ଯିଏ ହୁଅନ୍ତୁ, ତାଙ୍କ ଉପରେ ଆକ୍ସନ୍ ନେବା ଉଚିତ ଆଜ୍ଞା। ତାପରେ ଆମ ଇଣ୍ଡଷ୍ଟ୍ରିକୁ, ଆମର ଛୋଟ ବଡ଼ ଇଣ୍ଡଷ୍ଟ୍ରିକୁ ଆମେ କଷ୍ଟ କରିକି ବଞ୍ଚେଇକି ରଖିଛୁ। ମୁଁ କିଛି ଭୁଲ କହୁନି, ମିଷ୍ଟର ଅଭିଜିତ ଆର୍ ମିତ୍ର ସିଏ ଆମ କଳା ସଂସ୍କୃତିକୁ ଅପମାନିତ କଲେ ବୋଲି ଜେଲ୍ରେ ଅଛନ୍ତି। ତେଣୁ ଯିଏ ଆମ କଳା ସଂସ୍କୃତିକୁ ଆମକୁ ଯିଏ ଅପମାନ ଦେବାକୁ ଚେଷ୍ଟା କରିବ, ତାପରେ ଆକ୍ସନ୍ ନେଲେ ବି ଆମର କିଛି କହିବାର ନାହିଁ। ଥ୍ୟାଙ୍କ ୟୁ, ଥ୍ୟାଙ୍କସ୍ ଫର୍ ୱାଚିଂ ଦିସ୍ ଭିଡ଼ିଓ, ପ୍ଲିଜ୍ ସବସ୍କ୍ରାଇବ୍ ଦିସ୍ ଚ୍ୟାନେଲ୍ ଆଣ୍ଡ ହିଟ୍ ଦ ବେଲ୍ ଆଇକନ୍।